ଗହମ ବୁଟ ଓ ହରଡ଼ ଡାଲିରେ ତିଆରି ଚାଲିଛି ସ୍ୱତନ୍ତ୍ର ପ୍ରକାରର ଖାଦ୍ୟ। ଖାଦ୍ୟ ପ୍ରସ୍ତୁତିରେ ଲାଗିଛନ୍ତି କନ୍ଧନାଡ଼ ଗାଁର ଜାଫର ଅଲି ଶାହା। ଲକଡାଉନ କଟକଣା ସମୟରେ ଭୋକିଲା ଥିବା ବୁଲା ଗାଈ ଗୋରୁଙ୍କୁ ଏହି ଖାଦ୍ୟ ଦିଆଯିବା ଲାଗି ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଶ୍ରମ ଓ ଅର୍ଥ ଖର୍ଚ୍ଚ ପାଇଁ ଆଗେଇ ଆସିଛନ୍ତି ଜାଫର ଓ ତାଙ୍କର କିଛି ବନ୍ଧୁ। ବିଗତ 30 ବର୍ଷ ଧରି ଏଠାରେ ବସବାସ କରିଆସୁଥିବା ଜାଫରଙ୍କ ଏଭଳି ମନୋବୃତ୍ତିକୁ ଅଞ୍ଚଳବାସୀ ବେଶ ପସନ୍ଦ କରିଛନ୍ତି। ଜାଫର କହନ୍ତି ଏହି ଅଞ୍ଚଳରେ ବିଗତ 30 ବର୍ଷ ଧରି ମିଳିମିଶି ସେ ଚଳି ଆସୁଛନ୍ତି। ହିନ୍ଦୁ ରୀତିନୀତିକୁ ସେ ଯଥେଷ୍ଟ ସମ୍ମାନ ଦେଉଥିବା ବେଳେ ଗୋମାତାଙ୍କ ସେବା ତାଙ୍କୁ ଯଥେଷ୍ଟ ଖୁସି ଓ ମାନସିକ ଶାନ୍ତି ଦେଇଥାଏ। ହିନ୍ଦୁ ଧର୍ମରେ ଗାଈମାନଙ୍କୁ ଗୋମାତା ରୂପେ ଯେଉଁଭଳି ପୂଜା କରି ଆସୁଅଛନ୍ତି, ମୁଁ ଯେଉଁ ଲକଡାଉନ ସମୟରେ କେବଳ ଶନିବାର ରବିବାର ଯେଉଁକି ସମ୍ପୂର୍ଣ୍ଣ ସଟଡାଉନ ରହୁଛି, ସେ ସଟଡାଉନ ଭିତରେ ଲାଷ୍ଟ 2 ୱିକ୍ ସୁଦ୍ଧା ମୁଁ ଦେଖି ଆସୁଅଛି ଯେଉଁକି ଗୋମାତାମାନେ ନ ଖାଇ ନ ପିଇ ରୋଡ଼ରେ ହନ୍ତସନ୍ତ ହେଇକି ବୁଲି ଆସୁଅଛନ୍ତି। ମୁଁ ମୋର ନିଜର ହୃଦୟକୁ ସମ୍ଭାଳି ନପାରି ମୁଁ ମୋର ସାଙ୍ଗମାନଙ୍କ ସହିତ ମିଶି ଏକ ରନ୍ଧା ଖାଦ୍ୟର ଆୟୋଜନ କରି ଗୋମାତାମାନଙ୍କ ପାଖରେ ନିଜର ଭୋକିଲା ପେଟରେ କିଛି ଖାଦ୍ୟ ପଦାର୍ଥ ନେଇକି ପହଞ୍ଚିବା ପାଇଁ ଚେଷ୍ଟା କରିଅଛି। ନିଜ ପକେଟ୍ରୁ ଖର୍ଚ୍ଚ କରି ଜାଫର ଓ ତାଙ୍କର ବନ୍ଧୁମାନେ ବୁଲା ପଶୁଙ୍କ ପାଇଁ ତିଆରି କରୁଛନ୍ତି ରନ୍ଧା ଖାଦ୍ୟ। ଖାଦ୍ୟ ପ୍ରସ୍ତୁତ ହୋଇଯିବା ପରେ ଏକ ଡାଲା ଅଟୋରେ ଲୋଡ୍ କରି ସହରର ବିଭିନ୍ନ ଜାଗାରେ ନେଇ ପହଞ୍ଚି ଯାଆନ୍ତି। ଟ୍ରେଗୁଡ଼ିକରେ ଖାଦ୍ୟ ବଢ଼ାଯିବା ଦେଖିଲେ ପହଞ୍ଚି ଯାଆନ୍ତି ଗାଈଗୋରୁ। ଲକଡାଉନ ସମୟରେ ବୁଲା ପଶୁ ପକ୍ଷୀ ବିଶେଷ କରି ଗାଈଗୋରୁମାନଙ୍କୁ ଖାଦ୍ୟ ଦେବାର ପରିକଳ୍ପନା ଜାଫର ଭାଇଙ୍କ ଥିଲା ଓ ଭିନ୍ନ ସମ୍ପ୍ରଦାୟ ସତ୍ତ୍ୱେ ଗୋମାତାଙ୍କ ପ୍ରତି ତାଙ୍କର ଏଭଳି ଦରଦ ଆମକୁ ଆକର୍ଷିତ କରିଥିଲା ବୋଲି କହିଛନ୍ତି। ଏଭଳି ମିଶନରେ ସାମିଲ ହୋଇଥିବା ତାପସ ରଞ୍ଜନ ମାର୍ଥା ଓ ତାଙ୍କର ଜଣେ ବନ୍ଧୁ। 4-5 ଜଣ ସାଙ୍ଗ ଚିନ୍ତା କଲୁ, ନିଜ ପକେଟରୁ କିଛି କିଛି ପଇସା କଲେକ୍ସନ କରି ପ୍ରତ୍ୟେକ ଶନିବାର ଆଉ ରବିବାର ଦିନ ରୋଷେଇ କରି ବୁଲା ଗାଈଗୋରୁ ଷଣ୍ଢକୁ ଖାଇବାକୁ ଦେବା ପାଇଁ। ଏଥିରେ ଆମକୁ ପ୍ରମୁଖ ଭାବରେ ଜଣେ ମୁସଲିମ ଯୁବକ ଜାଫର ଅଲି ଶାହ ସାହାଯ୍ୟ କଲେ। ସେ ଆମକୁ ଆର୍ଥିକ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ଶାରୀରିକ ପରିଶ୍ରମ କରି ରୋଷେଇ କରିବାଠୁ ଆରମ୍ଭ କରି ଗୋମାତାକୁ ବାଣ୍ଟିବା ପର୍ଯ୍ୟନ୍ତ ବୁଲି ବୁଲି ସମ୍ପୂର୍ଣ୍ଣ ଭାବରେ ସହଯୋଗ କଲେ ଏବଂ ତାଙ୍କର ଗୋମାତାକୁ ଭଲ ପାଇବା ଦେଖି ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଲୁ। ଯେତେବେଳେ ଆମ ଏରିଆର ଜଣେ ମୁସଲିମ ସମ୍ପ୍ରଦାୟର ଆମର ଜଣେ ବନ୍ଧୁ ହୋଇ ସେ ଯେତେବେଳେ କହିଲେ ନାଇଁ ଆମେ ଗାଈମାନଙ୍କୁ ବୁଲା ଗାଈମାନଙ୍କୁ ଖାଇବା ପାଇଁ ଦେବା, ଏଇଟା ବଡ଼ ମାନେ ଆନନ୍ଦର ଜିନିଷ ଥିଲା, ଆମ ପାଇଁ ବହୁତ ଉତ୍ସୁକ ଜିନିଷ ଥିଲା ଯେ ଆମେ ତାଙ୍କ ସହିତ ସହଯୋଗ ଦେଇଥିଲୁ। ସଟଡାଉନ ସମୟରେ ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ୁଛି। ଘରମାନଙ୍କରେ ଲୋକେ ନିଜକୁ ସୁରକ୍ଷିତ ରଖିଥିବା ବେଳେ ବୁଲା ପଶୁମାନେ ରାସ୍ତାରେ ଭୋକିଲା ଅଛନ୍ତି। ଏଭଳି ସମୟରେ ଜାଫର ଓ ତାଙ୍କର ବନ୍ଧୁମାନେ ଦେଉଥିବା ଖାଦ୍ୟ ସହରର ବୁଲା ଗାଈଗୋରୁମାନଙ୍କ ପାଇଁ ଜୀବନଦାନ ସଦୃଶ ହୋଇଛି। ନୟାଗଡ଼ ରଣପୁରରୁ ପ୍ରସନ୍ନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।